ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ଡାନ୍ ହୋମ୍ କିଚେନ୍କୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଚାଲନ୍ତୁ ଦେଖିବା 2 ମିନିଟ୍ରେ କିପରି ବନେଇବେ ଇପି ନୁଡ଼ଲ୍ସ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତେବେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଜମା କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ନେଇ ଆସିଛି କିପରି 2 ମିନିଟ୍ରେ ହେଲ୍ଦି ଇପି ନୁଡ଼ଲ୍ସ 2 ମିନିଟ୍ରେ ବନାଇବେ। ଯଦି ଏହାକୁ ଲାଷ୍ଟ ତକ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ପ୍ରଥମେ କିଛି ପିଆଜ, ଗାଜର, କଞ୍ଚା ଲଙ୍କା ନିଅନ୍ତୁ। ତାହାକୁ ପ୍ରଥମେ ପସନ୍ଦ ଅନୁସାରେ କାଟି ଦିଅନ୍ତୁ। ତାପରେ ଗ୍ୟାସ୍ରେ କଢ଼େଇଟିକୁ ବସାଇ ଗରମ କରି ସେଥିରେ ଅଳ୍ପ କିଛି ତେଲ ପକାନ୍ତୁ। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଦେଖିବେ ଗରମ ହେଇସାରିଲା, ସେଥିରେ ଶୁଖିଲା ଲଙ୍କା ଫୁଟାନ୍ତୁ। ଶୁଖିଲା ଲଙ୍କା ତ ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନହେଲେ ନାହିଁ। ତାପରେ ସେଥିରେ ସୋରିଷ, ଜିରା ତାକୁ ଫୁଟାଇ ଦିଅନ୍ତୁ। ତା ଟିକେ ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏକଦମ ପକାଇଲା ଟାଇମ୍ରେ ମୋ ହାତରେ ପଡ଼ିଯାଇଥିଲା ଟିକେ। ତାପରେ ସେଥିରେ କଣ୍ଟା ପିଆଜ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ଦେଖିବେ ପିଆଜଟା ଯେପରି ଟିକେ ରେଡ଼୍ କଲର୍ ଆସିବ, ନହେଲେ ସେଇଟା ଟିକେ କଞ୍ଚା ଲାଗେ। ତାକୁ ଟିକେ ଫ୍ରାଏ କରିନିଅନ୍ତୁ। ସେଥିରେ କଟା ଯାଇଥିବା ଗାଜର ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନିଅନ୍ତୁ ଓ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ରଖିଥିବା ଇପି ନୁଡ଼ଲ୍ସକୁ ଖୋଲି ନିଅନ୍ତୁ। ଆଉ ଏପଟେ ଫ୍ରାଏ କଲା ପରେ କିଛି ପାଣି, ମୁଁ ତ 6ଟା ନେଇଥିଲି ଇପି ନୁଡ଼ଲ୍ସ, ଆପଣ ଯେତେଟା ନେଇଥିବେ ସେତିକି କପ୍ରେ ମାପିକି ପାଣି ଢାଳନ୍ତୁ। ପକାଇ ସାରିଲା ପରେ ତା ଭିତରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାନ୍ତୁ। ଟିକେ ଗରମ ହେବା ପାଇଁ ଛାଡ଼ି ନିଅନ୍ତୁ। ଆଉ ଆଗରୁ ରଖିଥିବା ମସଲା ତାକୁ ପକାନ୍ତୁ। ପକାଇଲା ପରେ ଟିକେ ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଇପି ନୁଡ଼ଲ୍ସକୁ ସେଥିରେ ପକାଇ ଟିକେ ସମୟ ଗରମ କରିନିଅନ୍ତୁ। ମୁଁ ସେତିକି ବେଳେ ଲୁଣ ପକାଇଥିଲି। ଆପଣ ଯଦି ଯେତେବେଳେ କମ୍ ଲୁଣ ପକାଇଥିବେ, ତାହେଲେ ଲୁଣ ପକାଇ ପାରନ୍ତି। ଆଉ ସ୍ୱାଦ ଅନୁସାରେ ମସଲାକୁ ମଧ୍ୟ ଆଡ଼୍ କରିନିଅନ୍ତୁ। ଆଉ ବାକି ମସଲା ତକ ତାକୁ ଟିକେ ସମୟ ଘୋଡ଼ାଇ ଦିଅନ୍ତୁ। ମୁଁ ତ 2 ମିନିଟ୍ସ ତ ତାଠୁ କମ୍ ଘୋଡ଼ାଇଥିଲି। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ତାକୁ ଘୋଡ଼ାଇ। ଏବେ ତିଆରି ହେଇଗଲା ହେଲ୍ଦି ଇପି ନୁଡ଼ଲ୍ସ। ଆପଣ ଯଦି ମୋ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you. Jay Jagannath.